वेलकम टू प्रशिक्षण साथी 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 साथी। ଆଜ୍ଞା ମାନଙ୍କର ଅଦ୍ଭୁତ ପରମେଶ୍ୱର, ତୁମେ ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ପାପୀ ମନୁଷ୍ୟ ପ୍ରତି ତୁମର ମହାନ ପ୍ରେମ ପ୍ରକାଶ କରିବା ନିମନ୍ତେ ଆଜିକୁ 2018 ପୂର୍ବେ ପ୍ରଭୁ ଆମମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଙ୍କୁ ଦାନ କରିଥିବା ହେତୁ ସେହି ଦିବସକୁ ସ୍ମରଣ କରି ଆଜି ମଣ୍ଡଳୀଗଣ ସମସ୍ତେ ତୁମକୁ ମହିମା ଗୌରବ ଦେବା ନିମନ୍ତେ ଏକତ୍ରିତ ହେବା ପାଇଁ ଅନୁଗ୍ରହ କଲ ଏବଂ ଏଥିରେ କିଛି ଆମମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ନିମନ୍ତେ ପ୍ରଦର୍ଶନ କରିବା ନିମନ୍ତେ ମଧ୍ୟ ଅନୁଗ୍ରହ କଲ। ଏଣୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆସିଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ହଁ ପ୍ରଭୁ, ପ୍ରଦର୍ଶନ କରିଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ଏ ପ୍ରକାର ବୁଦ୍ଧି, ଜ୍ଞାନ, ଶକ୍ତି, ଚେତନା, ଚାଳନା, ପରାମର୍ଶ ପ୍ରତିଦିନ ଏମାନଙ୍କ ସହିତ ରହୁ ପ୍ରଭୁ। ଆହୁରି ମଧ୍ୟ ପ୍ରଭୁ, ଯେଉଁ ଅନୁଗ୍ରହ ପ୍ରଭୁ 2018 ପୂର୍ବେ ଦେଖାଇଲ ମଣିଷ ଜାତି ନିମନ୍ତେ, ସେହି ଅନୁଗ୍ରହ ଆଜି ଏହି ସ୍ଥାନରେ ଉପସ୍ଥିତି ବୋଲିକି ଆମେ ଆଉ ସେ ଅନୁଭବ ଏବଂ ଉପଭୋଗ କରୁଅଛୁ ବୋଲି ଆମେ ବିଶ୍ୱାସ କରୁଅଛୁ। କାରଣ ତୁମେ ଯେ ଆମମାନଙ୍କର ପରିତ୍ରାଣର ପରମେଶ୍ୱର, ଏ ସମୟରେ ପୁନର୍ବାର ପ୍ରଭୁ ଆସିଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ସେମାନଙ୍କର ଆତ୍ମୀୟ ବନ୍ଧୁବାନ୍ଧବ, ମା ବାପା, ବନ୍ଧୁ ବାନ୍ଧବ, ଜ୍ଞାତି ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି ପ୍ରଭୁ। ଏ ରାତ୍ର ସମୟରେ ସମସ୍ତଙ୍କ ସହିତ ଥାଇ ପ୍ରଭୁ, ପ୍ରଭୁ ତୁମର ଆଶୀର୍ବାଦର ଦିନ ଗୁଡ଼ାକ ଏମାନଙ୍କ ଜୀବନରେ ପ୍ରତିଦିନ ପ୍ରଭୁ ତୁମେ ପ୍ରକାଶ କରନ୍ତୁ। ଆଉ ଏମାନଙ୍କର ଯେକୌଣସି ବିଷୟରେ ଉଣା ଅଛି କି, ଅଭାବ ଅଛି କି, କଷ୍ଟ ଅଛି କି, ସବୁ ପ୍ରଭୁ ଆଜିର ଏଇ ଜନ୍ମ ପର୍ବର ଆଶୀର୍ବାଦର ଭରପୁର କରି ତାଙ୍କର ଦୁଃଖ କଷ୍ଟ, ତାଙ୍କର ବାଧା ଚିନ୍ତା ଅଭାବ ସବୁ ଦୂର କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ହଁ ପ୍ରଭୁ, ଏ ବଡ଼ ଦିନର ଆଶୀର୍ବାଦ, ତୁମର ଜନ୍ମ ଦିବସର ଆଶୀର୍ବାଦ ଏବଂ ନୂତନ ବର୍ଷର ଆଶୀର୍ବାଦ ଏ ପ୍ରତ୍ୟେକଙ୍କ ପ୍ରତି, ଆମ ସବୁ ମଣ୍ଡଳୀ ପ୍ରତି, ଆସୁଥିବା ଦୂର ଦିନ ଅନ୍ୟ ମଣ୍ଡଳୀରୁ ମଧ୍ୟ ଯେତେ ଜଣ ଆସିଅଛନ୍ତି, ଯେତେ ଜଣ ବର୍ତ୍ତମାନ ଯାଇଛନ୍ତି ଘରକୁ, ସମସ୍ତଙ୍କୁ ତୁମରି ସେ 2019 ଆଶୀର୍ବାଦ ସେମାନଙ୍କୁ ସଙ୍ଗେ ସଙ୍ଗେ, ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ, ବାହାରେ ଗଲାବେଳେ, ଭିତରେ ଗଲାବେଳେ ସଦା ସର୍ବଦା ସହବର୍ତ୍ତୀ ରହୁ ବୋଲି ଆମେ ତୁମଠାରେ ପ୍ରାର୍ଥନା କରୁଅଛୁ। ଏବଂ ତୁମ ନାମରେ ଏ ସମସ୍ତଙ୍କୁ ପ୍ରଭୁ ଆମେ ଆଶୀର୍ବାଦ କରୁଅଛୁ। ଆମର ଜୀବନ, ପ୍ରାଣ, ଶରୀର ତୁମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା ପ୍ରଭୁ ଯୀଶୁ କ୍ରିଷ୍ଣଙ୍କ ନାମରେ ମାଗୁଅଛି। ୟାମାନଙ୍କର ସ୍ୱର୍ଗସ୍ଥ ପିତା, ତୁମରି ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ, ତୁମର ଇଚ୍ଛା ସଫଳ ହଉ, ଆଜି ଆମମାନଙ୍କ ପ୍ରାୟୋଜନ ଆହାର ଦିଅ, ଆମେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଅଛୁ ସେହିପରି ଆମମାନଙ୍କର ଅପରାଧ କ୍ଷମା କର, ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦଟା ରକ୍ଷା କର, ଯେନୁ ରାଜ୍ୟ ପରାକ୍ରମ ଗୌରବ ଯୁଗେ ଯୁଗେ ସବୁ ତୁମରି ହେଉ। ଏତେବେଳେ ଆମମାନଙ୍କର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କର ଅନୁଗ୍ରହ, ପ୍ରିୟ ପୁତ୍ର ମୁକ୍ତିଦାତା ପ୍ରଭୁ ଯୀଶୁଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା, ଶାନ୍ତି, ସୁରକ୍ଷା, ସ୍ୱାସ୍ଥ୍ୟ, ନିରାପଦ, ଉତ୍ତମତା ଏବଂ ସଫଳତା ଏହି ଜନ୍ମ ପର୍ବର ଆଶୀର୍ବାଦ ସହିତ ଏବଂ ନୂତନ ବର୍ଷର ଆଶୀର୍ବାଦ ସହିତ ଆପଣ ସମସ୍ତଙ୍କ ସହିତ ସଦା ସହବର୍ତ୍ତୀକି ରୁହନ୍ତୁ। ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।